ଖାଇକି ଦିଅ ଖାଇକି ଦିଅ ହାତ ଦିଅ ଖାଇକି ଦିଅ ହାତ ଦିଅ ଭାଇ ଲାଜ କରୁଛନ୍ତି ନା ହାତ ଲଉନାହାନ୍ତି ଆଉ କେମିତି ଆଉ ଏଇଟା ଏଇଟା ଗୋଟେ ଦେଶୀ ଉପାୟରେ କେମିତି ପାଣି ଢାଳା ହେଉଛି ଦେଖନ୍ତୁ। ଏଇଠି ପାଣି ଢାଳା ହେଉଛୁ, ଏଇଠି ଗୋଟେ ବେଲ୍ଟଟାକୁ କାଟିକି ହେଲା କେନ୍ ଗୋଟେ କାଟିକି ତା ଭିତରେ ବାଲ୍ଟିରେ ପାଣି ଢାଳା ହେଉଛି। ପାଇପ୍ ଦ୍ୱାରା ପାଣି ଆସିଛି, ଆସିକି ସେଇଠି ସେଇ ଗୋଟେ କୁଣ୍ଡ କରାହେଇଛି, ସେଠି ଗୋଟେ କୁଣ୍ଡ କରାହେଇଛି, ସେ କୁଣ୍ଡରେ ଯାଇକି ପାଣି ପଡ଼ୁଛୁ। ଦେଖନ୍ତୁ ଏଇଠି ଢାଳା ହେଉଛି, ବାଲ୍ଟିରେ ଢାଳା ହେଉଛୁ ସେ ହେଲା, ସେ ଜାରରେ ଢାଳା ହେଉଛି, ଜାରରେ ଢାଳା ପରେ ସେ ପାଇପ୍ ଦ୍ୱାରା ପାଣି ଯାଉଛୁ, ପାଣି ହେଲା ପାଇପ୍ ଆସିକି ସେଇ କୁଣ୍ଡରେ ଯାଇକି ପଡ଼ୁଛି ପାଣି ବଢ଼ିଆ। ଆଉ ବୋହିବାକୁ ପଡ଼ିବନି, ପୁରା ଅତି ସହଜ ଉପାୟ ହେଲା। ପାଣି ଆଉ ସେ ବହିକି ନେଇକି ସେଇ ଢାଳିତେ ପଡ଼ିବନି, ଏତେ କଷ୍ଟ କରିବାକୁ ପଡ଼ିବନି। ଏଇଠି ପାଣି ପଡ଼ୁଛି ଦେଖନ୍ତୁ, ଏଇଠି ଢାଳୁଛନ୍ତି ପାଣି, ଏଇଠି ପାଣି ପଡ଼ୁଛୁ, ଏଇଠି ପାଣି ହେଲା, ଏଇଠି ପାଣି ପଡ଼ୁଛୁ। ତାଙ୍କର ଆଜି ନୂଆ ସେଲ ଖୋଲିଛନ୍ତି ଦୀପା ଘର, ମୋ କକା ଘର, ଆଜି ସାନ କକା ଘର ନୂଆ ସେଲ ଖୋଲିଛନ୍ତି। ଏଠି ଖୋଳା ଚାଲିଛି, ସେଲ ଏଇନେ ଖୋଳା ଚାଲିଛି। ଏଇଠି ଦେଖନ୍ତୁ ଏଇଠି ଏଇଠି ବୁଲୁଛନ୍ତି, ଏଇଠି ପାଇପ୍ ପଶୁଛି ସେଇଠି ଭିତରକୁ। ଉପରେ ଜଣେ ଅଛି ଏଇଠି ଦୌଡ଼ି ଧୀରେ ଧୀରେ ଛାଡ଼ୁଛି ତଳକୁ, ପାଇପ୍ ଛାଡ଼ୁଛି ଧୀରେ ଧୀରେ, ମାନେ ବୁଲଉଛନ୍ତି ସେଠି ଧୀରେ ଧୀରେ ଛାଡ଼ୁଛି ପାଇପ୍ ହେଲା। ଏଇଠି ଦେଖନ୍ତୁ କେମିତି ସେଲ କେମିତି ଖୋଳା ହେଉଛି ଦେଖନ୍ତୁ, ପୁରା ଦେଶୀ ଉପାୟରେ ପୁରା ସେଲ ଖୋଳା ହେଉଛି ପୁରା ହେଲା, ପୁରା ଦେଶୀ। ଆଉ ମେସିନ୍ ନାହିଁ, ଆଉ ଏଇନା ମେସିନ୍ର ସବୁ ସେଲ ତୋଡ଼ୁଛନ୍ତି, ଏଇନା ମେସିନ୍ ନାହିଁ ଏଇଠି। ଏ ପୁରା ହାତରେ ତ ତାଡ଼ୁଛନ୍ତି, ବୁଲିକା ଘୁରିକା ମାନେ ଘୁରେଇକା ଗାତ କରୁଛନ୍ତି, ଦୁଇ ଭିତରକୁ ପଶୁଛନ୍ତି ପାଇପ୍ ହେଲା। ନା ଏବେ ସବୁ ମେସିନ୍ ହେଇଗଲା ନା, ମେସିନ୍ ସିଷ୍ଟମ୍ ଏବେ ସବୁ ହେଇଗଲା, ମେସିନ୍ର ତାଡ଼ି ଦେଉଛି ପୁରା ବୁଲେଇକି ମୋଟର ଦ୍ୱାରା। ଏବେ ମୋଟର ନୁହେଁ, ଏଇଟା ହାତରେ ବୁଲେଇ ତାଡ଼ୁଛନ୍ତି ଦେଖନ୍ତୁ କି ଭଳିଆ କେମିତି ତାଡ଼ୁଛନ୍ତି ସବୁ ଦେଖନ୍ତୁ ପୁରା।